ଭାରତ ମାତା କି ଜୟ, ବନ୍ଦେ ମାତରମ୍। କାହାକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଏତେ ସହଜ ନୁହେଁ, ବହୁତ କଠିନ। କିନ୍ତୁ ବିନା ଜାଣିକି କାହା ବିଷୟରେ ଟିପ୍ପଣୀ ଦେବା ଅତି ସହଜଟି। ସ୍ପଷ୍ଟୀକରଣ ସେଇଠି ଦେବା ଦରକାର ଯେଉଁଠି ଆପଣଙ୍କ କଥାକୁ ଶୁଣିବା ଏବଂ ବୁଝିବା ବାଲା କେହି ହୋଇଥିବେ। ଯଦି କେହି ଆପଣଙ୍କୁ ଦୋଷୀ କିମ୍ବା ଖରାପ ବୋଲି ନିଜେ ନିର୍ଣ୍ଣୟ କରିସାରିଛନ୍ତି, ତେବେ ତାଙ୍କୁ ସ୍ପଷ୍ଟୀକରଣ ଦେବାର କୌଣସି ଅର୍ଥ ହିଁ ନାହିଁ। ଯେଉଁଠି ବିରୋଧର ବିରୋଧରେ ବିରୋଧ ହୁଏ, ସେଇଠି ଆପଣଙ୍କ ସ୍ପଷ୍ଟୀକରଣ ଏକ ତର୍କ ବିତର୍କ ଭାବରେ ପରିଗଣିତ ହେବ। ଏଣୁ ସମସ୍ତ ସଂଗଠନ ମୁଖ୍ୟ, ଲିଡ଼ରମାନେ କେହି ବି କାହା କଥାରେ ବିଚଳିତ ହେବା କଥା ନୁହେଁ। ସମସ୍ତଙ୍କୁ ସମସ୍ତେ ଭଲ କୁହନ୍ତି ନାହିଁ। ଯେଉଁଠି ସକାରାତ୍ମକ ଅଛି, ସେଇଠି ନକାରାତ୍ମକ ମଧ୍ୟ ରହିବ ଏବଂ ଉକ୍ତ ଶକ୍ତି ବଳରେ ଆହୁରି ଶକ୍ତି ସଞ୍ଚୟ କରି ଲଢ଼େଇ କରିବା ପାଇଁ ଆଗେଇବା ହେଲା ଲିଡ଼ରମାନଙ୍କର ଧର୍ମ। ଲିଡ଼ରମାନେ ସମସ୍ତଙ୍କୁ ସାହସ ଦେବା ପାଇଁ ସମ୍ମୁଖରେ ରହିଥାନ୍ତି ତଥା ସମସ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗକୁ ବଢ଼ିଥାନ୍ତି। ସେମାନେ ସରକାର ନୁହନ୍ତି କିମ୍ବା କୌଣସି ନେତା ମଧ୍ୟ ନୁହନ୍ତି। ସମସ୍ତଙ୍କ ଭଳି ସେ ବି ଜଣେ। ଆଜି ସମ୍ମୁଖରେ ଅଛନ୍ତି, କାଲି ପଛରେ ରହିବେ ଏବଂ ଯିଏ ପଛରେ ଅଛନ୍ତି ସେମାନଙ୍କ ମଧ୍ୟରୁ କେହି ପୁଣି ଆଗକୁ ଆସି କାତ ଧରିବେ। ଏଣୁ କାହା ଉପରେ ଖରାପ ସମୟ ପଡ଼ିଲେ କୁ ବକ୍ତବ୍ୟ ଦେବା, କୁ ମନ୍ତବ୍ୟ ପ୍ରଦାନ କରିବା ଉଚିତ ହେବ ନାହିଁ। କାହାକୁ କୁମନ୍ତବ୍ୟ ଦେବାଟା ଅତି ସହଜ ହୋଇଯାଇଥାଏ, ଆଉ ଯେଉଁଟା ଆମେ ମନ୍ତବ୍ୟ ଦେଇଥାଉଁ ସେଇଟା ସବୁଦିନ ପାଇଁ ରହିଯାଇଥାଏ। ଏଣୁ ଆମେ ସମ୍ପୂର୍ଣ୍ଣ ରୂପେ ନ ଜାଣିଲା ଯାଏଁ କାହା ଉପରେ କୁମନ୍ତବ୍ୟ ଦେବା ନାହିଁ। ମୁଁ ଏହା ସମସ୍ତ ଭଉଣୀମାନଙ୍କୁ ଅନୁରୋଧ କରେ, ସତ୍ୟାସତ୍ୟ ନ ଜାଣି କାହା ବିରୋଧରେ କଟୁ ମନ୍ତବ୍ୟ ଦେଇ ମନକୁ ଦୁଃଖ ଦେବା ନାହିଁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।